ବନ୍ଧୁ, ନିମ୍ବ ଗଛରୁ ଝରୁଛି ମିଠା କ୍ଷୀର, କାହିଁକି ନା ସତ ହେଲା କି କଣ ମାଳିକା ବଚନ, କାହିଁକି ନା ପୃଥିବୀ କଣ ଶେଷ ହେବାର ଏକ ବଡ ସଂକେତ। ଆଜ୍ଞା ହଁ, କାହିଁକି ନା ପୃଥିବୀ ବୋଧ ହୁଏ ଶେଷ ହେବାର ଦିଗରେ ଆଗେଇ ଚାଲିଛି, କାରଣ ମାଳିକା ଅନୁସାରେ କଳିଯୁଗ ଧ୍ୱଂସ ହେବା ସମୟ ହେବାକୁ ଥିବାର ପ୍ରତ୍ୟେକଟି ଘଟଣା ବର୍ତ୍ତମାନ ସତ ହେବାର ଲାଗିଛି। ସେହିପରି 600 ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣିତ ଥିବା ସମସ୍ତ ଭବିଷ୍ୟତବାଣୀ ଗୋଟିଏ ପରେ ଗୋଟିଏ କଥା ଅକ୍ଷର ଅକ୍ଷରେ ସତ ହେଉଥିବା ବେଳେ ଏଠି ପୁଣି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜ୍ଞା ହଁ, କାହିଁକି ନା ନିମ୍ବ ଗଛରୁ ଝରୁଛି ମିଠା କ୍ଷୀର, ଯାହାକୁ ନେଇ ଆଖିରେ ଆପଣ ନ ଦେଖିଲେ ବି କେବେ ବିଶ୍ୱାସ କରିପାରିବେ ନାହିଁ। ସେହିପରି ଏହି ଘଟଣାକୁ ନେଇ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, କାହିଁକି ନା କଳିଯୁଗ ଶେଷ ହେବା ଏବଂ ପୃଥିବୀ ଧ୍ୱଂସ ହେବାର ଏକ ବଡ଼ ପୂର୍ବ ସଂକେତ ବୋଲି କୁହାଯାଉଛି। କାହିଁକି ନା ମାଳିକା ବଚନ ଧୀରେ ଧୀରେ ସତ ହେବାକୁ ଯାଉଛି ବୋଲି କହୁଛନ୍ତି ସାଧାରଣ ଲୋକେ, କାହିଁକି ନା ଯାହାକି ମାଳିକାର ସେ ପଦକୁ ସ୍ପଷ୍ଟ ପ୍ରମାଣ କରୁଛି। ଏଭଳି ଏକ ଆଶ୍ଚର୍ଯ୍ୟ ଅଲୌକିକ ଘଟଣା ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ପୌଦାପ ବ୍ଲକ ଜାନକୀପାଳ ଗ୍ରାମରେ। ଏହିପରି ଏହି ଗ୍ରାମରେ ସ୍ୱାଗତ ଦାମୋଦର ଜେନା। ବହୁ ବର୍ଷ ପୂର୍ବରୁ ମା ତାରିଣୀଙ୍କର ସ୍ୱପ୍ନ ଦେଶ ପାଇଁ ଏହି ଲିମ୍ବ ଗଛ ମୂଳରେ ଏକ ପଥର ରଖି ପୂଜା କରୁଥିଲେ। ଆଜି ସକାଳେ ଏହି ଲିମ୍ବ ଗଛରୁ କ୍ଷୀର ଭଳି ତରଳ ପଦାର୍ଥ ଧରୁଥିବା ପାଖାପାଖି ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଦେଖୁ ଦେଖୁ କଥାଟି ସାରା ଅଞ୍ଚଳରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଏହାପରେ ସେହି ନିମ୍ବ ଗଛକୁ ଦେଖିବା ପାଇଁ ଘଟଣାସ୍ଥଳରେ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ କେହି ଏହାକୁ ଦୈବ କୃପା କହି ପୂଜକମାନେ ପୂଜା କରୁଥିବା ବେଳେ ଏଭଳି ଘଟଣା ସେହି ଅଞ୍ଚଳରେ ପ୍ରଥମ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।